କିଏ କିରେ ଆରେ ଶୁଣ ମୋରିଆରେ କିଏ
ଯେ ବାପା ତୁ ବରିଷ୍ଠ ଆଣି ତୋର କାମ ଭଲ ଏଇଠି ବଢିଆ କାମ କଲୁ ଆଜ୍ଞା। ତୁ ବାପା ଏକା କାଇଁ ଆସିଛୁ ଆଜି? ମୁଇଁ ତ ଆଜ୍ଞା ନ କଲେ କିଛି ହଉନି। ହଁ ଯେ ତୁ ଏକୁଟିଆ କମେ ଆସିଲୁ ଆଜି? ଆମେ ତୋ ପ୍ରତି ବହୁତ ଶାନ୍ତିରେ ପୁଅ ଆମ ଗାଁ ଯାହା ଦବ ତୁ ଏକୁଟିଆ ନେଇପାରିବୁନି। ତ ସାନ୍ତାଣୀକି ଡାକେ, ସିଏ ଆସିଲେ ଦି ଜଣ ଯାକ ବୋହିକି ନବ। ଆଜ୍ଞା ମୋର ତ ନାଚ ଆପଣଙ୍କର ଡାକି ମୁଁ ଡାକିବି ତ ଭଲ ପୁଅ। ଆଜ୍ଞା ମୋର ନାଚ ମୁଁ ଆପଣଙ୍କର ଡାକ ଆମେ ନାହାତେ ଆପଣ ତ କେସ୍ ବାସି କରିଦବ ଏସ୍ସି ଏସ୍ଟି ରେ। ଆଜ୍ଞା ଆମ ମାଇ ପୁଅ ମାନେ ତ ସମସ୍ତଙ୍କର ସରି ଆଉ ଦଣ୍ଡ ଜନ୍ମ ଆରମ୍ଭ କହିଲେ ହିନ୍ଦ ଗୀତ ଗାଇ ଜାଣିଲେ ଗୀତ ସୁନ୍ଦର ନହିଁ ଜାଣିଲେ କଥା ସୁନ୍ଦର ବୁଝିଲୁ। ଏପୁ ପ୍ରାଚୀନ ଦଣ୍ଡରେ ହିନ୍ଦଳ ହେଉଛି ନମ୍ବର ୱାନ୍, ଦଣ୍ଡ ଜଗତ ଆରମ୍ଭ ହେଉଛି ହିନ୍ଦଳ। ତେଣୁ ପ୍ରାଚୀନ ସ୍ୱରରେ ହରିଆଣିକି ଡାକିବା। ଆଜିକାଲିର ଭଲ ଚାଲିଛି ପାତ ପୁରାଣ ହେଲେ ପୁଅ ସ୍ୱର୍ଣ୍ଣ ଡାକିବା।
ଗୁଡାକ ଦଉଥିଲ ହବି କହିଲା ପଇସା କିଏ ଦଉଛି ଯାହାକୁ ଦବ ସେ ପଇସା ଦବ ଯାହାର ଜଙ୍ଗଲର ମନ ପଛରେ ଆସିନ ଠେଲା ଗାଡ଼ି ଠେଲା ଗାଡ଼ି ଫଟ ହଁ ବେଶୀ ଗାଡି ଖେଳନା ଦେଖୁନୁ କେମିତି ଗୋଡ଼ି ହେଲାଣି ପତ୍ର ରଙ୍ଗ ବଦଳୁ ପ୍ରଶ୍ନ
ମହୁରୀ ଟାକୁ ତିନି ଖଣ୍ଡ କରିଛନ୍ତି। ଆକାଶ ତରଜ ତମ କହିବାନି, ତ୍ରିଦେବୀ ଆସିବେନି କି ତ୍ରିଦେବ ଆସିବେନି। ଆଜ୍ଞା।
ମୋ ବାର ମାଇପ ହବା ତମେ ଛାଇ କହ ତୁ କହୁଛୁ ଜାମ ରାତି ହେଲେ ତମକୁ ତ ଦେଖିବ ତ ନହେଲେ ଆଉ କ'ଣ ରାତି ହବ ତମ ବସ ଅଛି ଏଇଟା ଅଣ୍ଟା ତଳକୁ ସଫା ପାଏ ଅଣ୍ଟା ତଳା ଦେଲେ ଭାରି ଭଲ ଜାଣିଛୁ ସବୁ ଜିନିଷର ମାନ ଅଛି ନା ଏ ତୋତେ ଛାଡି ଗୀତ
ହେଲେ ଯେତେ ଅଛି ବାନ୍ଧବ ଦେଖିଲେ ପରା ଆସ ଭଲ ଖେଳ ତାର କୋଉ ଖେଳିବୁ ଯେତେ ଦେଖିଲେ ଇଏ ଜାଣିଛୁ ବହୁତ ବହୁତ ଧନ୍ୟବାଦ।